ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ ଅନୁଚ୍ଛେଦଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତା? ଆମ ଜାତୀୟ ପତାକାରେ କେଉଁ ରଙ୍ଗଗୁଡ଼ିକ କେଉଁଠାରେ ବିନ୍ୟସ୍ତ ହୋଇଛି? ତାର ଉତ୍ତରରେ ଆମେ ଦେଖିବା, ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ଉପରି ଭାଗରେ କୁଙ୍କୁମ ରଙ୍ଗ, ମଧ୍ୟ ଭାଗରେ ଧବଳ ରଙ୍ଗ, ନିମ୍ନ ଭାଗରେ ସବୁଜ ରଙ୍ଗ ଗୁଡ଼ିକ ରହିଅଛି। ତାପରେ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାଂ ରଙ୍ଗାଣାଂ କିଂ ମହତ୍ତ୍ୱମ୍? ରାଷ୍ଟ୍ରୀୟ ପତାକାରେ ଥିବା ରଙ୍ଗଗୁଡ଼ିକର ମହତ୍ତ୍ୱ କ'ଣ ଅଟେ? ତାର ଉତ୍ତରରେ ଆମେ ଦେଖିବା, ଜାତୀୟ ପତାକାର ଉପରି ଭାଗରେ ଥିବା କୁଙ୍କୁମ ରଙ୍ଗ ବୀରତ୍ୱ ଓ ତ୍ୟାଗର, ମଧ୍ୟ ଭାଗରେ ଥିବା ଧବଳ ରଙ୍ଗ ପବିତ୍ରତା ଓ ଶାନ୍ତିର ତଥା ନିମ୍ନ ଭାଗରେ ଥିବା ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ ଅଟେ। 3 ନମ୍ବର ଆମେ ଦେଖିବା, କେ ପ୍ରଧାନ ରାଷ୍ଟ୍ରୋତ୍ସବ? କେଉଁଗୁଡ଼ିକ ପ୍ରଧାନ ରାଷ୍ଟ୍ରୋତ୍ସବ ଅଟନ୍ତି? ଉତ୍ତର ଆମେ ଦେଖିବା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ଏହି ତିନୋଟି ପ୍ରଧାନ ଜାତୀୟ ଉତ୍ସବ ଅଟନ୍ତି। ସେଭଳି ଆମେ 4 ନମ୍ବର ପ୍ରଶ୍ନ ଦେଖିବା। କେଷୁ ସ୍ଥାନେଷୁ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜ ଉଡ୍ଡୀୟତେ? କେଉଁ ସ୍ଥାନ ଗୁଡ଼ିକରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଇଥାଏ? ଉତ୍ତରରେ ଆମେ ଦେଖିବା, ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତିଙ୍କର ଭବନ, ରାଜ୍ୟପାଳ ଭବନ ଗୁଡ଼ିକରେ, ମନ୍ତ୍ରାଳୟରେ, ଉଚ୍ଚ ନ୍ୟାୟାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ, ସଂସଦ ଭବନରେ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଜାତୀୟ ପତାକା ଉଡ଼ାଯାଇଥାଏ। ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ଆମେ ଦେଖିବା, କା ତାବତ୍ ଭାରତ ବର୍ଷସ୍ୟ ପରିଚୟଂ ଧାରୟତି? କ'ଣ ଭାରତବର୍ଷର ପରିଚୟକୁ ଧାରଣ କରିଅଛି? ଆମର ଜାତୀୟ ପତାକା ତ୍ରିରଙ୍ଗା ଭାରତବର୍ଷର ପରିଚୟକୁ ଧାରଣ କରିଅଛି। 6 ନମ୍ବର ପ୍ରଶ୍ନ ଆମେ ଦେଖିବା, ଅଶୋକ ଚକ୍ରମ୍ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କାହାର ପ୍ରତୀକ ଅଟେ? ଅଶୋକ ଚକ୍ର ସତ୍ୟ ଓ ପ୍ରଗତିର ପ୍ରତୀକ ଅଟେ। ଧ୍ୱଜସ୍ୟ ଉପରିଭାଗେ କ ରାଗଃ ବର୍ତ୍ତତେ? ପତାକାର ଉପରିଭାଗରେ କେଉଁ ରଙ୍ଗ ଶୋଭା ପାଉଅଛି? ପତାକାର ଉପରିଭାଗରେ କୁଙ୍କୁମ ରଙ୍ଗ, ଯେଉଁଟାକୁ ଆମେ କମଳା ରଙ୍ଗ ବୋଲି କହିଥାନ୍ତି, ସେଇଟା ଶୋଭା ପାଉଅଛି। ପବିତ୍ରତାୟାଃ ଶାନ୍ତେଃ ଚ ପ୍ରତୀକମ୍ କିମ୍? ପବିତ୍ରତା ଓ ଶାନ୍ତିର ପ୍ରତୀକ କ'ଣ ଅଟେ? ପତାକାର ମଧ୍ୟଭାଗରେ ଥିବା ଧବଳ ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। ରାଷ୍ଟ୍ରୀୟ ଧ୍ୱଜଃ କସ୍ୟ ପ୍ରତୀକମ୍? ତାର ଉତ୍ତରରେ ଆମେ କହିବା, ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ ଅଟେ? ତାର ଉତ୍ତର, ଜାତୀୟ ପତାକା ରାଷ୍ଟ୍ରର ପ୍ରତୀକ ଅଟେ।